ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ସବିତା ପୁଣି କିଛି ମନର କଥା ନେଇକି ଆସିଛି। ମୁଁ ସେଦିନ ଆପଣଙ୍କୁ କହିଥିଲି, ସ୍ୱାମୀକି କୋଭିଡ଼ ହେଲା। ଯେହେତୁ କିଡ଼ନୀ ପ୍ରୋବ୍ଲେମ୍ ଥିଲା ତାଙ୍କର, କୋଭିଡ଼ଟା ବହୁତ ଜଲ୍ଦି କୋଭିଡ଼ରେ ସେ ଆକ୍ରାନ୍ତ ହେଲେ। ତ ଭଦ୍ରକ ହସ୍ପିଟାଲ ରେଫର କରିଦେଲା କଟକ। ସେଦିନ ତାଙ୍କୁ ଆମେ ଭଦ୍ରକରୁ ଆମ୍ବୁଲାନ୍ସରେ ରାତି 1:30ଟା ରାତିରେ ଆମ୍ବୁଲାନ୍ସରେ ନେଇକି ଆସିଲୁ। ଦିଅର, ମୁଁ, ମୋ ଆମର ଜଣେ କକେଇଙ୍କ ପୁଅ ହେବେ, ତିନି ଜଣ ତାଙ୍କୁ ରାତି 1:30ଟା ରାତିରେ ଆମ୍ବୁଲାନ୍ସରେ ନେଇକି ଆସିଲୁ। ସେତେବେଳେ ତାଙ୍କୁ ପ୍ରବଳ ଜ୍ୱର, ବାନ୍ତି ବି ବନ୍ଦ ହେଉନଥାଏ, ପ୍ରବଳ ଜ୍ୱର ହେଇଥାଏ। ତାପରେ ରାଜରାସ୍ତାରେ ତାଙ୍କୁ ଆମ୍ବୁଲାନ୍ସର ଯେଉଁ ସାଉଣ୍ଡ କେତେ କଷ୍ଟଦାୟକ ସେତେବେଳେ, ଆପଣଙ୍କୁ କ'ଣ କହିବି। ଆସିକି ତାପରେ ତାଙ୍କ ଏକ ଘରୋଇ ହସ୍ପିଟାଲରେ କଟକରେ ତାଙ୍କୁ ଆଡ଼ମିସନ୍ କଲୁ। ପିପି କିଟ୍ ପିନ୍ଧିକି ଡକ୍ଟରମାନେ ତାଙ୍କୁ ନେଇଯାଉଥାନ୍ତି। ସେ ମୋ ହାତକୁ ଏମିତି ଟାଣିକି ଧରୁଥାନ୍ତି। ଡକ୍ଟରମାନେ ତାଙ୍କୁ ଟାଣୁଥାନ୍ତି, ସେ ମୋତେ ତାଙ୍କ ଆଡ଼କୁ ଟାଣୁଥାନ୍ତି, ହାତ ଛାଡ଼ୁନଥିଲେ। ଏତେ ଭୟ ସେତେବେଳେ। ଥରେ ଦେଖିକି ଗଲେ କେମିତି କ'ଣ ଆସିବେ? କୋଭିଡ଼ରେ ତ ସମୟ ଜାଣିଥିବେ। ସେ ହସ୍ପିଟାଲ ଭିତରକୁ ଯାଉଛନ୍ତି, ଡେଡ୍ ବଡି ସବୁ ଲାଇନ୍ ହେଇକି ହସ୍ପିଟାଲ ବାହାରକୁ ଆସୁଛି। ଇଲେକ୍ଟ୍ରିକ୍ ଚୁଲାରେ ମଧ୍ୟ ସେଠି ଶବଦାହ ହେଉଥିଲା। ସେଦିନର ଦୃଶ୍ୟ ମୁଁ ଆପଣଙ୍କୁ ମାନେ ବହୁତ ହୃଦୟ ବିଦାରକ। କହିଲେ, ଯାଉ, ଆସୁଛି, ଠାକୁରଙ୍କୁ ଜୟଗୁରୁ କହିକି ଗଲେ। ମୁଁ କହିଲି, କିଛି ହୁଅ, କିଛି ବ୍ୟସ୍ତ ହୁଅନି, ତମେ ଭଲସେ ଆସ, ଭଲ ହେଇକି ଜଲ୍ଦି ଫେରି ଆସିବ, ବ୍ୟସ୍ତ ହୁଅନି। ହସ୍ପିଟାଲ ଗଲା ବେଳକୁ କହିଲେ, ସମସ୍ତଙ୍କୁ ଅନେଇଥିବୁ, ବାପା, ବୋଉ, ବାବୁ, ପୁଅକୁ ଅନେଇଥିବୁ, ଆସୁଛି କହିକି ଏମିତି ଟିପକୁ ବି ଏମିତି ଜାବୁଡ଼ିକି ଧରିଥିଲେ। ଯେଉଁ କଷ୍ଟ ସେ ସେଦିନ ହସ୍ପିଟାଲ ଭିତରକୁ ଗଲେ, ସେଦିନ ଆମେ ଜାଣିଛୁ। ଆମେ ଏତେ ବ୍ୟସ୍ତ ଭିତରେ ଆମ୍ବୁଲାନ୍ସ ଆମକୁ କେତେବେଳେ ଛାଡ଼ି ଦେଇକି ହସ୍ପିଟାଲରୁ ପଳେଇ ଆସିଛି, ଆମେ ବି ସେତେବେଳେ ଜାଣିନଥିଲୁ। ସେତେବେଳେ ଲକଡାଉନରେ ସବୁ ଗାଡ଼ି ସବୁ ବନ୍ଦ। 3ଟା ରାତିରେ ରାଜରାସ୍ତାରେ ଆମେ ତିନି ଜଣ ଛିଡ଼ା ହେଇଛୁ। ଭଗବାନଙ୍କ ଦୟାରୁ ଦିଅର ଗାଡ଼ି ବାଇକ୍ ନେଇକି ଯାଇଥିଲେ। ସେ ବାଇକ୍ରେ ତିନି ଜଣ ଆସିଲୁ। ଦୋକାନ ସବୁ ବନ୍ଦ। ଗୋଟେ ଜଣଙ୍କ କବାଟ ବାଡ଼େଇକି ଦୋକାନକୁ, ଭାଇ, କିଛି ଖାଇବାକୁ ଦିଅ, କିଛି ଖାଇନଥିଲୁ, ପିଇ ନଥିଲୁ। ତିନିଟା ବିସ୍କୁଟ ଦେଲା। ତିନି ଜଣ ସେ ଗୋଟେ ଗୋଟେ ବିସ୍କୁଟ ଖାଇକି ପୁରା ନିର୍ଜନ ରାସ୍ତାରେ ବାଇକ୍ ନେଇକି ଆସିଲୁ। ସେଦିନ ଯେଉଁ ଦୁଃଖ, ତାଙ୍କୁ ହସ୍ପିଟାଲ ନେଲାବେଳେ ସେ ଯେଉଁ ତାଙ୍କ ଆଖିରେ ସେ ଯେଉଁ ଲୁହ, ବଞ୍ଚିବାର ସେତେବେଳେ ଯେଉଁ ସଂଘର୍ଷ, କିଏ କ'ଣ ଆଉ କହିବି। ରାଜରାସ୍ତା ଆସିକି ତିନି ଜଣ ଆମେ ଆସିକି ଭଦ୍ରକରେ ପହଞ୍ଚିଲୁ। ସେ ହସ୍ପିଟାଲରେ ଆଡ଼ମିସନ୍ ହେଲେ। ପୁଣି ତା ପରର ଘଟଣା କ'ଣ ହେଲା, ଏମିତି ଏମିତି ଅଳ୍ପ ଅଳ୍ପ ପୁଣି କିଛି କହିବି। ଆପଣ ଭଲ ପାଇବା ଦେଇଥିବେ। ରହୁଛି, ଜୟ ଜଗନ୍ନାଥ।